କଳା ତୁଳସୀର ବ୍ୟବହାର ଏବଂ ଉପକାରିତା। ଆଜି ଆମେ ଆପଣମାନଙ୍କୁ ତୁଳସୀ ଗଛର ଔଷଧୀୟ ଗୁଣ ସମ୍ପର୍କରେ କହିବାକୁ ଯାଉଛୁ। ବନ୍ଧୁଗଣ, ଆପଣଙ୍କ ଘରେ ଯଦି ତୁଳସୀ ଗଛ ଅଛି, ତେବେ ତାକୁ ପ୍ରଥମେ ଦେଖି ନିଅନ୍ତୁ କି ଏହା କଳା ତୁଳସୀ ନା ଧଳା ତୁଳସୀ, କାରଣ କଳା ତୁଳସୀରେ ଔଷଧୀୟ ଗୁଣ ଅଧିକ ରହିଥାଏ ଧଳା ତୁଳସୀ ଅପେକ୍ଷା। ଯଦି ଆପଣ ତୁଳସୀ ଗଛକୁ ନେଇ ଔଷଧ ତିଆରି କରିବାକୁ ଯାଉଛନ୍ତି, ତେବେ ଧ୍ୟାନ ଦେବା ଉଚିତ ଯେ ତାହା ଯେମିତି କଳା ତୁଳସୀ ହୋଇଥିବ, କାରଣ କଳା ତୁଳସୀରେ ଥିବା ତୈଳ ଗ୍ରନ୍ଥି ଆପଣଙ୍କୁ ଔଷଧ ତିଆରି କରିବାରେ ଏବଂ ଉପକାର ଦେବାରେ ଅଧିକ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ତୁଳସୀ ଗଛର ଔଷଧୀୟ ଗୁଣ ସମ୍ପର୍କରେ। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ। ସବୁଦିନେ ଏହିଭଳି ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର ୱାନ୍, ଯଦି ଛୋଟ ପିଲାମାନଙ୍କର ଜ୍ୱର ଅଛି, କାଶ ଅଛି କିମ୍ବା ବର୍ଷା ଋତୁରେ ହଠାତ୍ ଜ୍ୱର ଆସିଯାଉଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ତୁଳସୀ ପତ୍ର 2 ଏବଂ ମହୁ ମିଶାଇ ତାହାର ରସ ବାହାର କରିଦିଅନ୍ତୁ ଏବଂ ଏହାକୁ 2 ଚାମଚ ସେବନ କଲେ ଆପଣଙ୍କର ଥଣ୍ଡା ଏବଂ କାଶ ତଥା ଜ୍ୱର ଭଲ ହୋଇଯିବ। ଛୋଟ ପିଲାଙ୍କର ଝାଡ଼ାରେ ମଧ୍ୟ ତୁଳସୀ ପତ୍ର ବ୍ୟବହାର କରାଯାଇପାରିବ। ତୁଳସୀ ପତ୍ରକୁ ଚୋବାଇ ଖାଇଲେ ପେଟର ସମସ୍ୟା ଆଦି ଭଲ ହୋଇଥାଏ। ନମ୍ବର 2, ତୁଳସୀ ପତ୍ରର ରସ ଆମକୁ ବହୁତ ଉପକାର ଦେଇଥାଏ। ଯେପରି ତୁଳସୀ ପତ୍ରର ରସ ସହିତ ସେଥିରେ ଛୋଟ ଖଣ୍ଡିଏ ମିଶ୍ରି ପକାଇ ଖାଇଲେ ଆପଣଙ୍କର ପରିସ୍ରା ଭଲ ଭାବରେ ହେବ। ଶ୍ୱାସ ରୋଗରେ ମଧ୍ୟ ତୁଳସୀ ପତ୍ର ଏବଂ ମହୁର ବ୍ୟବହାର କରାଯାଇଥାଏ। ତେବେ ଏବେ ଜାଣିବା ତୁଳସୀ ପତ୍ର ଦ୍ୱାରା ସୌନ୍ଦର୍ଯ୍ୟର ଉପକାର ସମ୍ପର୍କରେ। ଆଜିକାଲି ଦୁନିଆରେ ନିଜର ସୌନ୍ଦର୍ଯ୍ୟକୁ ଅକ୍ଷୁର୍ଣ୍ଣ ରଖିବା ପାଇଁ ବହୁତ ପ୍ରକାରର ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ଯାହାର କୁପ୍ରଭାବ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ତୁଳସୀ ପତ୍ରକୁ ଆପଣ କିପରି ବ୍ୟବହାର କରିବେ। ଆପଣ ପ୍ରଥମେ ତୁଳସୀ ପତ୍ରକୁ ବାଟି ସେଥିରେ ଅଁଳାର ଚୂର୍ଣ୍ଣ ମିଶାଇ ମୁଣ୍ଡରେ ଲଗାନ୍ତୁ। ଏହା ଶୁଖିଗଲା ପରେ ମୁଣ୍ଡ ଧୋଇଦିଅନ୍ତୁ ଏବଂ ଏହାପରେ ଚୁଟିରେ ସମ୍ପୂର୍ଣ୍ଣ ହାଲକା ନଡ଼ିଆ ତେଲ ମାଲିସ କରିଦିଅନ୍ତୁ। ଏହା କରିବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୁଏ ଏବଂ କେଶର ବୃଦ୍ଧି ମଧ୍ୟ ହୋଇଥାଏ। ଅଁଳା ଚୁଟିକୁ କଳା କରାଏ ଏବଂ ତୁଳସୀ ପତ୍ର କେଶର ବୃଦ୍ଧି କରାଏ। ସେହିପରି ନଡ଼ିଆ ତେଲ ମାରିବା ଦ୍ୱାରା ଚୁଟିକୁ ଚିକ୍କଣ ଏବଂ ସାଇନିଂ ମିଳିଥାଏ। ତୁଳସୀ ପତ୍ର ଏବଂ ନିମ୍ବ ପତ୍ର, ତୁଳସୀ ପତ୍ର ଏବଂ ନିମ୍ବ ପତ୍ରକୁ ସୋରିଷ ତେଲରେ ପକାଇ ତାକୁ ଗରମ କରନ୍ତୁ। ପରେ ଥଣ୍ଡା ହୋଇଗଲେ ତାହାକୁ ବୋତଲରେ ରଖିଦିଅନ୍ତୁ। ଏହାକୁ ଶାମ୍ପୋ କରିବା ପୂର୍ବରୁ କେଶରେ ମାଲିସ କରନ୍ତୁ, ଏହାପରେ ଶାମ୍ପୋ କରିନିଅନ୍ତୁ। ଦେଖିବେ ଏପରି କରିବା ଦ୍ୱାରା ଆପଣଙ୍କର କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଯିବ। ତୁଳସୀ ପତ୍ର ଏବଂ ପୋଦିନା ପତ୍ର ଏକତ୍ର ମିଶାଇ ତାହାର ରସ ବାହାର କରିଦିଅନ୍ତୁ। ସେହି ରସକୁ କେଶରେ ଲଗାନ୍ତୁ, କିଛି ସମୟ ଗଲା ପରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଉକୁଣି କିମ୍ବା ରୂପି ଭଲ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଆଜି ଜାଣିଲେ ତୁଳସୀ ପତ୍ରର ଉପକାରିତା ବିଷୟରେ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।